ଭାରତୀୟ ସେନା ଅଧିକାରୀଙ୍କ ଦ୍ୱାରା ଆୟୋଜିତ ହେଲା ଚିତ୍ରାଙ୍କନ ପ୍ରତିଯୋଗିତା। ଜାମ୍ମୁ କାଶ୍ମୀରର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାରମୂଳ ଜିଲ୍ଲାରେ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସରକାରୀ ବିଦ୍ୟାଳୟରୁ ବିଭିନ୍ନ ବର୍ଗର ପିଲାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ ଭିତରେ ଥିବା ଉତ୍ସାହ, ଦେଶଭକ୍ତି ଏବଂ ରଚନାତ୍ମକତା ଏହି କାର୍ଯ୍ୟକ୍ରମରେ ଚାର୍ ଚାନ୍ଦ ଲଗାଇ ଦେଇଥିଲା। ପିଲାମାନେ ରଙ୍ଗ ତୁଳି ଧରି ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିଥିଲେ। ସେଥିରେ ଶ୍ରେଷ୍ଠ ବିବେଚିତ ହୋଇଥିବା ପିଲାକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। यहाँ पे आज हम पेंटिंग करने के लिए आए थे जो कि आर्मी के थ्रू था। हम इंडियन आर्मी का बहुत बहुत शुक्रगुजार है कि उन्होंने हमें ये चांस दिया ताकि हम अपने टैलेंट को यहाँ पे सबके सामने ला सके। जम्मू कश्मीर रो ये स्वाधीनता दिवस को आजादी का अमृत महोत्सव रूपे पालन करा जाए। एही दिवस उपलक्षे भारतीय सेना अधिकारी द्वारा प्रतिवर्ष विभिन्न प्रकार प्रतियोगिता कार्यक्रम आयोजन करा जाए। ଏହି ପ୍ରତିଯୋଗିତା ଆଗକୁ ମଧ୍ୟ ଏପରି ଜାରି ରହିବ ବୋଲି ସେନା ଅଧିକାରୀ ସୂଚନା ଦେଇଛନ୍ତି। तहे दिल से सिविल सोसाइटी की तरफ से शुक्रिया अदा करना चाहते हैं कि जिन्होंने यहाँ इस पार्क में खादनियार में इस पेंटिंग कंपटीशन का इनेकाद कराया। हमारे गवर्नमेंट स्कूल के बच्चों को मधु किया गया, उन बच्चों के टैलेंट को एक्सप्लोर करने का उनको मौका दिया गया। तेबे एही प्रतियोगिता को नै पिला माने एवं शिक्षक मानक भितरे बेस खुशी देखिबा को मिलिछि। ଶିକ୍ଷକ କହିଛନ୍ତି ଯେ ଏହି ପ୍ରତିଯୋଗିତା ପିଲାମାନଙ୍କ ପ୍ରତିଭା ବିକାଶ କରିବାର ଏକ ଉତ୍କୃଷ୍ଟ ମାଧ୍ୟମ। ଏଥିପାଇଁ ସେ ସେନା ଅଧିକାରୀମାନଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। କାର୍ଯ୍ୟକ୍ରମ ଶେଷରେ ଭାରତୀୟ ସେନା ଅଧିକାରୀମାନେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଉପହାର ରୂପେ ରଙ୍ଗତୁଳି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।